ଭୋଗ ମଣ୍ଡପରୁ ତୋର ଭୋଗ ମୁଁ ଖାଇବି। ଇଏ କହି ରାବଣକୁ ଆଗ ପିସା ବଳି ରୋଷେଇ କାହାର କିଙ୍କର ଯିବ ଉପାଡ଼ି ନାସିବି ପ୍ରତିଜ୍ଞାନ। ଡାଲାରୁ ମୁଁ ତୋର ଫଳ ମୁଁ ଖାଇବି ଏ ମନ୍ଦିର ସହିତ ତୋତେ ଆସୁଛି ଆସୁଛି ମତ ପଦାଳ ଚଣ୍ଡୀ। ଯଦି ତୋର ଜୀବନରେ ବଞ୍ଚିବାର ଅଛି ତାହେଲେ ଗୁପ୍ତ ଭାବେ କହିବୁ କର୍ଣ୍ଣରେ ମୋହର। ଆଉ କିପରି ଏହି ପଦାଳପୁରରୁ ଉଦ୍ଧାର କରିବି ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ। ଆସୁଛି ମୁଁ। ଜୟ ଶ୍ରୀରାମ ଶ୍ରୀରାମ जय श्री राम जय श्री राम जय सीताराम।